ବନ୍ଧୁମାନେ ଆପଣମାନଙ୍କୁ ନମସ୍କାର। ଆମ ଚ୍ୟାନେଲରେ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ସାଙ୍ଗମାନେ ଦେଖନ୍ତୁ କେତେ ବର୍ଷା ହେଉଛି, ମୁଁ ବର୍ଷାରେ ଛତା ନେଇକିନା ସାଇକେଲ ନେଇକି ଯାଉଛି। ଛପ ଆଡ଼କୁ ଦେଖନ୍ତୁ ରୋଡ଼ରେ କେତେ ପାଣି ହେଇକି ଯାଉଛି, ବର୍ଷା ବର୍ଷା ହେଉଛି। ବର୍ଷା ଦେଖନ୍ତୁ ପୁରା ଉଦା ହେଇଯାଉଛି ବହୁତ ସାରା। ଏମିତି ବର୍ଷା ହେଉଛି ଯେ ମୁଁ ସବୁ ବାହାରକୁ ବାହାରି ପାରିବନି, ଯେଉଁ ଡେଞ୍ଜର ବର୍ଷା ହେଉଛି। ଆପଣମାନେ ଦେଖିବାକୁ ଥିବେ ଦେଖନ୍ତୁ କେତେ ବର୍ଷା ହେଉଛି, ପୁରା ଗଛ ପତ୍ର ପୁରା ଧୋଇଲେ ଧୋଇ ପବନ ବି ହେଉଛି, ଖରା ବର୍ଷା ହେଉଛି, ପୁରା ଏତେ ବର୍ଷା ହେଉଛି ଗଛଟା ଦେଖ ଛୁଟା ଯାଇଛି। ସାଙ୍ଗମାନେ ଗଛ ଛାଡ଼ିଲେ ପୁରା କଳାହାଣ୍ଡିଆ ବହୁତ ଜ୍ୟାଦା ବର୍ଷା ହେଉଛି ଦେଖନ୍ତୁ।